हरिओम। तो आज आम आलोचना करवा जे स्वास्थ्य रक्षार पांचटी नियम कौन कौन कले आम सुस्थ रही पार ठीक अच्छे बोले एक मान रात शोवा आ सका उठवा समय प्रति ध्यान दवा सूर्योदय देढ़ घंटा पूर्व आम उठवा उठी सारापर नित्य गरम सार ठीक अच्छे। तो फास्ट कौन करवा उठिले फास्ट सांगे सांगे आउ खटरु बा जो सोइचे जागरु तळकु पाद पकेबा नाही उठिला परे केते कार्य अछि फास्ट कौन करिबा डाण हाथर बुढ़ा अंगुठी एटा है कि डाण हाथर बुढ़ा अंगुठी फास्ट आम मस्तिष्क को मुंड को घसीद मथा को घसीद कहीं आम जब शोथ्वा आम शरीर निस्तेज थी नहीं कि शरीर अंग प्रत्यंग सब निस्तेज थी हटात जब आम उठी पड़वा आम हूँ मुंड को धरव तुम देखते आम तो निदर शोथ आम डाकिद हटात उठी पड़ा जी मुंड मुंड खाली झुंकेब झाँक खाली है कहीं शरीर विश्राम करमर अंग प्रत्यंग विश्राम कर आक्टिव मानने सक्रिय करवा। तो आम कौन करवा कपाल को डाण हाथ रुढ़ा अंगुठे एम घसीदे एमतीका भाई कतर घसीदे बर्तमान मस्तिष्क सक्रिय हो गला तापरे कान सक्रिय करवा बिशी आंगुठी देखा बिशी आंगुठी कान भितर एम भर्ती कले आग पछ कर पुणी अप डाउन करवा कि सैड गुटा एम घसीदे कान रही ये कान आक्टिव हो गला ठीक अच्छे। तापर आखि आक्टिव करवा दि लेड़ की घसवा जोरे घसवा द्वारा जो उत्तापटा बाहर से उत्तापटा को आम आखि पतारे दबा एम तीन थर भाई घसिले लेड़ी घस देख गोटे गरम बाहर ना ना लेड़ी घस हाँ से हिटटा को आम आखिरे दवा या द्वारा कौन होता है आम आखि पावर बढ़ी थाए भाई हाथ घसवा द्वारा जो शक्ति जात होता है सेटा तला आखि पत्र आम दे आमर आई साइट दृष्टिशक्ति बढ़िया साहय कर आखि रोग भल हो कानपी जो कहे से कानर जेकोसी रोगपाई भल भाव साय कर सब वाले बस लाबनी उठु उठु सका उठला बेड्रे बसथ से ही समय ऐ बोले जदि अभ्यासगत भाव में आम सब दिन करुवा तेल कानर कौन सी रोग हम ना जदि अभ्यासगत भाव में आम आखिरे करुवा तेल आखिर कौन सी रोग हम ना ठीक अच्छे। आउ गोटे काम कर आखिपाई से बसवा लाल पटीर लाल टी आखि पतरे मार पटी लाल अनेक आरोग्यकारी शक्ति अच्छी हो तो सका सब रात जमा हो पटी लाल जो सहीटा को आखि पता तड़े मारिया तो आखि रोग जदि किसी हौ कि न हो अभ्यासगत मार्वा आखि रोग हम ना ठीक अच्छे बोले बिना मेडिसिन खर्च आम आरोग्य लाभ के कर तो सरनी कम आहरी सका तो ये गला मथा गला आखि गला कान गला है कि तापर कौन कर हाथ को देखा हाथ को देख गोटे मंत्र पढ़वा हाथर अग को देख मछिक देख लेडी लास्ट को देख कराग्रे बसते लक्ष्मी कर मध्य सरस्वती कर मूले तु गोविंद प्रभाते कर दर्शन है प्रार्थना आम को बुलाई था बोले कर आगे बसते लक्ष्मी हाथ आगे लक्ष्मी रही बोले आम कम कले तो डाबूटा मिलो ना नहीं कर मध्य सरस्वती बोले मझीरे सरस्वती रे ज्ञान प्रदानकारी कर मूले तु गोविंदम मूल रे किए भगवान प्रभाते कर दर्शन मान सका सकू महालक्ष्मी दर्शन कल सरस्वती दर्शन कल आउ भगवान को दर्शन कल महालक्ष्मी धन दे सरस्वती ज्ञान दे भगवान सब आपत्ति विपत्ति रक्षा कले ठीक अच्छे तेल एतक दर्शन कले ठीक अच्छे। कौन करवा सांगे सांगे पाद पकेबा नहीं तलू देखा कौपटे आम प्रश्वास जापटे जा डाणपटे जा बर्तमान परीक्षा कर सार परीक्षा कर देखा कौपटे जा
କେଉଁପଟେ ଯାଉଛି କହିଲ ଭଲ? ଏବେ ସାର୍ ପରୀକ୍ଷା ଗଲା ନା, କେଉଁପଟେ ଜାଣିପାରୁଛ? ଆଉ ଥରେ କେଉଁପଟେ ପୁରା ପରିଷ୍କାର ଭାବରେ ଯାଉଛି? ଡାହାଣ ପଟେ ସାର୍ଙ୍କର ଏବେ ଯାଉଛି, ହଇ କି? ସେମିତି ଆମେ ନିଜେ ଫାଷ୍ଟ ପରୀକ୍ଷା କରିବା କେଉଁପଟେ ନିଶ୍ୱାସ ପ୍ରଶ୍ୱାସ ଯାଉଛି। ଯେଉଁପଟେ ଯାଉଛି ପ୍ରଥମେ ଆଗ ସେଇ ପାଦ ପକେଇବା, ଠିକ ଅଛି? ମନେ ରହୁଛି? ଯଦି ବାମ ପଟେ ଯାଉଥିବ ବାମ ପାଦ ଆଗ ପକେଇବା, ଯଦି ଡାହାଣ ପଟେ ଯାଉଥିବ ଡାହାଣ ପାଦ ଆଗ ପକେଇବା, ଯଦି ଦୁଇପଟେ ଯାଉଥିବ ଦୁଇଟା ପାଦ ଏକାଥରେ ପକେଇବା, ଠିକ ଅଛି? ତାପରେ ପାଦ ଯେଉଁ ପକେଇବା ସିଧା ମାଟିରେ ବା ତଳେ ପକେଇବା ନାହିଁ, ଫାଷ୍ଟ ପାଦଟା ଆମେ ପକେଇବା କେଉଁଠି ନା ଇଏ ଉପରେ, ଆମର ଯେଉଁ ପା ପଛ ଗୋଡ଼ ପଛ ଅଛି ଏଇ ପ୍ରଥମ ପାଦଟା ସେଠି ପକେଇଲେ ପା ପଛ ଉପରେ, ତାପରେ ଦ୍ୱିତୀୟ ପାଦ ପକେଇଲେ। ଶୁଣୁଥିବା ଭଲ କରି, ଫାଷ୍ଟ ଯେଉଁ ପାଦ କହିଲି ଯେଉଁପଟେ ଯାଉଥିବ ସେ ପାଦ ପକେଇଲେ, ତାପରେ ଆର ପାଦ ପକେଇଲେ, ତାପରେ ପୁଣି ଫାଷ୍ଟ ପାଦ ପକେଇବା ଏଇ ସେକେଣ୍ଡ ପାଦ ନୁହଁ। ଉଦାହରଣ ମନେକର ବାମ ପଟେ ନିଶ୍ୱାସ ଯାଉଛି ଏଇ, ଆଗ ବାମ ପାଦ ପକେଇଲେ, ତାପରେ ଡାହାଣ ପାଦ ପକେଇଲେ, ତାପରେ ପୁଣି ଯେଉଁ ନେକ୍ସଟ ପାଦ ପକେଇବା କେଉଁ ପାଦ? ବାମ ପାଦ ଏଇ, ତାପରେ ଡାହାଣ, ତାପରେ ପୁଣି ବାମ, ସେମିତି ପକେଇ ପକେଇ ଯିବା। ବୁଝିପାରିଲେ? ହଁ, ମାନେ ଅତି ସୂକ୍ଷ୍ମ ଜିନିଷ ସହଜ ଜିନିଷରେ ଆମର ରୋଗ ଆରୋଗ୍ୟରେ ଶକ୍ତି ଅଛି, ଅତି ସହଜ ଜିନିଷ, ଠିକ ଅଛି? ତାପରେ କ'ଣ କରିବା? ଯଦି ଏକ ମାଡ଼ୁଛି ତାହେଲେ ଏକ ବସିଲେ, ହଁ ଏକ ବସିକି ଆସିଲେ ପାଞ୍ଚ ମିନିଟ ପରେ ମୁହଁ ଧୋଇନଥିବା ବାସି ପାଣି ପିଇବା, ନୋ ସାଉଣ୍ଡ, ଖଟ ଖଟ କିଛି କରିବାନି, କେହି ମନ୍ଧ୍ୟା ଦେଇକି ଶୁଣୁଥିବା ଏ ବାସି ପାଣି ବୋଲେ ରାତିରୁ ରଖାଯାଇଥିବା ପାଣି, କେଉଁଥିରେ ରଖିଥିବ? ଯଦି ଖରାଦିନ ଅଛି ତାହେଲେ ମାଟିର ମାଠିଆରେ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ତୁଳସୀ ପତ୍ର ଦୁଇଟା ପକେଇ ଦେଇଥିବା ସେ ପାଣି ଶୁଦ୍ଧ ହୋଇଗଲା ଏଇ ନାହିଁ। ଯଦି ଆହୁରି ପବିତ୍ର ଆହୁରି ପବିତ୍ର ଦରକାର ନାହିଁ, ତୁଳସୀ ପତ୍ର ପକେଇଲା ମାନେ ହେଇଗଲା ପବିତ୍ର, ଆଉ ଦରକାର ନାହିଁ। ଓକେ, ତାହେଲେ ପିଇବା କେମିତିକା ପାଣି ପିଇବା ଦେଖିବା ଭଲକରି, ପାଣି କେମିତି ପିଇବା? ମନେକର ଏଇଟା ଗୋଟେ ପାଣି ଜାଗା ଅଛି ହଇ, ଆମେ ପାଣିକି ସିଧା ଢକ ଢକ କରି ପିଇବା ନାହିଁ, ପାଣି ସବୁବେଳେ ବସିକିରି ପିଇବା, ଠିଆ ହେଇକିରି ନୁହଁ ହଇ। ବସିବା ପୁଣି କେମିତିଆ? ଆମେ ଯେଉଁ ବସିଛେ ଇଏ ଅଧା ପୋଜିସନ ବସିବାର, ବର୍ତ୍ତମାନ ଯେଉଁ ସାର୍ ବସିଛନ୍ତି ଚେୟାରରେ ଇଏ ବସିବାର ଫୁଲ୍ ପୋଜିସନ ନୁହଁ, ବସିବା ଫୁଲ୍ ପୋଜିସନ ଚକା ପକେଇ ବସିଲେ ମାନେ ପୁରା ବଡି ରହିବ ଆସନ ଉପରେ, ଚେୟାର ଉପରେ ଯଦି ତାହେଲେ ଫୁଲ୍ ବସିବା ହେଲା, ତମେ ଯେମିତି ତଳେ ବସିଛ ସେଇଟା ଠିକ୍ ବସିବା ପୋଜିସନ, ନଚେତ୍ ଆଣ୍ଠୁ ମାଡ଼ିକିରି, ଭଲ ପୋଜିସନ ହେଉଛି ଆଣ୍ଠୁ ମାଡ଼ିକିରି, ନହେଲେ କାନ୍ଥରେ ଭରା ଦେଇକିରି ଗୋଡ଼ ଟେକିକିରି ଯେମିତି ଆମେ ଶଙ୍ଖ ଫୁକି ଥାଉ। ଶୁଣିଛନ୍ତି ବଡ଼ ମାନେ ରେସପନ୍ସ କରୁଛନ୍ତି, ସାନ ମାନେ ଟିକେ ଶୁଣିଯାଏ, ବଡ଼ ଭାଇ ମାନେ ତାଙ୍କୁ ଗୋଟେ ବୁଝିବେ ଆଉ ଥରେ ହଇକିରି ପିଲେ, ସାନ ଭାଇମାନେ ଟିକେ ଭଲସେ ଶୁଣୁଥାଉ ହଇକି। ଶଙ୍ଖ ଆମେ ଫୁଙ୍କା ଯାଏ କେମିତିଆ? ପାଣି ମଧ୍ୟ ଏଇଟା ପିଇବାର ଠିକ୍ ପୋଜିସନ ନାହିଁ, ଯଦି ଆମେ ଏମିତି ବସିଛେ କାନ୍ଥ ଗୋଟେ ଭରା ଦେଇକି ବସି ପିଇବୁ, ଠିଆ ହେଇକିରି କେମିତି ପାଣି ପିଇବା ନାହିଁ, ଏକ ଦୁଇରେ ଟକ୍ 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 କରି ଆରମ୍ଭ ହେଲା ସରିଲା, ଏମିତି ମଧ୍ୟ ପାଣି ପିଇବା ନାହିଁ ଏଇ ପିଲେ କ'ଣ ଶରୀର ଉପରେ ପ୍ରେସର ପଡ଼ିଥାଏ। ସେଇଟା ଅଭ୍ୟାସରେ ରହିଯାଇଛି ଲୋକଙ୍କର, ମନ୍ଦ ଅଭ୍ୟାସ, ଅତି ଛୋଟିଆ ଛୋଟିଆ ଜିନିଷରେ ଆମର ରୋଗ ଆରୋଗ୍ୟ କରିବାର ଅନେକ ଶକ୍ତି ଅଛି, ବୋଲେ ରୋଗ ହବ ନାହିଁ ଆମେ ଆଲୋଚନା କରୁଛେ ଯଦି ଏଇ ନିୟମ ମାନେ ପାଳନ କରିବା ତ। ଏଇ ତାହେଲେ ପାଣି ପିଇଲେ ଆମେ କେମିତି ପିଇବା? ଗୋଟେ ବୈଠ ପାଟିରୁ ନେଲେ ତାକୁ କୁଳୁକୁଟା କରି ପିଇଲୁ,
ଲୁଜା କଲେ ପିଇଲେ ଗୋଟେ ଗଲା ପୁଣି ସେମିତି ଆଉ ଗୋଟେ ସିଧା ଲଗେଇଲେ ସଲା ଏନ୍ତା ପିଇବା ନା ୟାଦ୍ୱାରା କ'ଣ ହେବ ଆମ କୁଳୁପୂଜା କଲେ ପାଟିର ଲାଳ ମିଶିଲା ତା ଦେହରେ ପାଣି ଦେହରେ ହେଇକି ଆମ ପାଟି ଲାଳର ଗୋଟେ ଏନ୍ଜାଇମ୍ ଅଛି ଯେଉଁଟା ଶକ୍ତି ଯୋଗାଇଥାଏ ଶରୀରକୁ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ ହେଇକି ଏପଟେ ଏପଟେ ବସିବା ଲାଷ୍ଟକୁ ସେମିତି ଛାଡ଼ି ଛାଡ଼ି ବସ ପୁରା କାନ୍ଥ ପଟକୁ ଲାଗିଯାଅ ଆଜି ଛାଡ଼ି ଛାଡ଼ି ବସିବା ହଁ ସେଇଠି ବସୁ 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 ସେ ଆଇଲେ ପଛରେ ବସିବ କୁଠୁ ଠିକ୍ ଅଛି ତାହେଲେ ସେଇଟା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ ଆମର ପାଟିର ନଳଟା ତେଣୁ ପାଣିଟାକୁ ଆମେ ଏମିତି ପିଇଲେ ଠିକ୍ ଅଛି ତାହେଲେ ପାଣି ପିଇ ସାରିଲେ ତାପରେ କାମ କ'ଣ ମୁହଁ ଧୋଇଲେ ଭାଇ ମୁହଁ ଯେତେବେଳେ ଆମେ ଧୋଉଛେ ଫାଷ୍ଟ କୁଳୁକୁଜା କଲେ ସେଇ କୁଳୁକୁଜା ପାଣିକି ଆମେ ଆଖିକି ଛାଟିଲେ ବୋଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ ଆଖି ସମ୍ବନ୍ଧୀୟ ରୋଗ ଭଲ ହେବାର ସାହାଯ୍ୟ କରିଥାଏ ଭାଇ ସରିଲା ମୁହଁ ଧୁଆ ସରିଗଲା ମୁହଁ ଧୁଆ ସରିଗଲା ପରେ ଦାନ୍ତ ଘଷା ଦାନ୍ତ ସକାଳେ କେବେ ହେଲେ ଆମେ ବ୍ରସ୍ରେ ଘଷିବା ନାହିଁ ପେଷ୍ଟ ପେଷ୍ଟ ବ୍ୟବହାର କରିବା ନାହିଁ ସକାଳୁ କେତେଜଣ ପେଷ୍ଟ ବ୍ୟବହାର କରୁଛେ ହାଟ ଟେକିଲେ ସମସ୍ତେ ହାତ ପକେଇବା କାହିଁକି ନା ସକାଳୁ ଆମର ପାଟି ମିଠା ଚାହେଁ ନାହିଁ ସକାଳୁ ସକାଳୁ ଆମେ ପିତା ଖାଇଥାଉ ହେଇକି କାରଣ ସକାଳୁ ପିତା ଖାଇଲେ କୃମି ମରିଥାନ୍ତି ତ ପେଷ୍ଟଟା ମିଠା ନା ହେଇକି ତମେ ପାଖାପାଖି ବସିଛ ପରା ସବୁ ସାର ଦୂରରେ ବସିଛନ୍ତି ହେଲା ତାହେଲେ ସକାଳୁ କେବେ ହେଲେ ଆମେ ପେଷ୍ଟ ନ ଘଷିକିରି କ'ଣ ଘଷିବା ଦାନ୍ତ କାଠି ନହେଲେ ପାଉଡ଼ର ହେଇ ଦାନ୍ତ କାଠି ବର୍ଷା ଦିନକୁ ଛାଡ଼ିଦେଲେ ଅଲଗା ଋତୁରେ ନିମ୍ବ ନିମ୍ବ ଦାନ୍ତ କାଠି ନହେଲେ କରଞ୍ଜ ସାହାଡ଼ା ହେଇକି ଆରି କ'ଣ ଆମ୍ବ ବର୍ଷା ଋତୁ ପଳେଇ ଆସିଲା ମାନେ ଚାଉଳିଆ ପିଜୁଳି ଯେଉଁଟା ଆମେ କହୁଛେ ଅମୃତ ହେଇକି ଚାଉଳିଆ ତାପରେ ଆମ୍ବ ତାପରେ ଜାମୁ ଜାମୁକୋଳି ଯେଉଁ ତାର ବବୁଲ ବଉଳକୋଳି ବଡ଼ ବଡ଼ ଡେଙ୍ଗାଡ଼ା ଗଛ ହୋଇଥାଏ ସେଇଟା ତ ଏସବୁ ଗଛର ଦାନ୍ତ କାଟି ଘଷିବା ଭଲ ଆମ ପାଇଁ ସବୁ ଗଛର ଦାନ୍ତ କାଟି ଘଷାଯାଏ ନାହିଁ ହେଇକି ନଚେତ ପାଉଡ଼ର ଆମ ପାଖରେ ଅଛି ଆମ ସମସ୍ତଙ୍କ ଘରେ ଗାଈ ଥିବ ପ୍ରାୟ ଅଧିକାଂଶ ଘରେ ଗାଈ ଥିବ ନା ଗାଈ ଅଛି ନା ଅଛି ରେ ଅଛି ଗାଈ ଥିବ ତ ଗାଈର ଯେଉଁ ଶୁଖିଲା ଗୋବରଟା ଗାଈ ଗୋବରଟା ଶୁଖିଗଲା ପରେ ତାକୁ ଆମେ ଘଷି ବୋଲି କହୁଛୁ ହେଇ କି ଶୁଖିଯାଏ ଶୁଖିଲା ପରେ ସେ ଘଷିଟାକୁ ଆମେ କ'ଣ କରିବା ସନ୍ଧ୍ୟାବେଳେ ଧୂଆଁ ଦେବା ଧୂଆଁ ଦେଲେ କ'ଣ ହେବ ସେ ଧୂଆଁରେ ମଶା ମରିବେ ଆଉ ମଶା ଆସିବେନି ସେ ଧୂଆଁ ଦେଲେ ତାପରେ ତା ଦେହରେ ଟିକେ ଗୁଆ ଘିଅ ପକାଇଦେଲେ ସେ ଘଷି ଉପରେ ଟିକେ ଗୁଆ ଘିଅ ଦେଶୀ ଗାଈର ଘିଅ ଟିକେ ପକାଇଦେଲେ ତାକୁ ଟିକେ ଦେଖାଇଦେଲେ ଡିବିରେ ହଉ ନହେଲେ ଗ୍ୟାସ୍ରେ ହଉ ବୋଲେ ସେ ନିଆଁ ଲାଗିଗଲା ତା ଦେହରେ ଧୂଆଁ ବାହାରିବ ଗୋଟେ ପଟେ ନିଆଁ ଲାଗିଗଲା ପରେ ତାପରେ ଗୋଟେ ଜାଗାରେ ଆମେ ଥୋଇଦେଲୁ ତାକୁ ହେଇ କି ତ ତାକୁ ଯଦି ଆମେ ଧୂଆଁ ଦେବା ସକାଳେ ଆଉ ସନ୍ଧ୍ୟାବେଳେ ମଶା ମାଛି ଇତ୍ୟାଦି କୀଟପତଙ୍ଗ ଆସିବେନି ଆଉ ସେ ଯେଉଁ ବାୟୁମଣ୍ଡଳ ଆମର ଘରର ପରିବେଶଟା କ'ଣ ରହିବ ନା ଶୁଦ୍ଧ ରହିବ ଯେତେ ଜୀବାଣୁ ଥିବ ତାକୁ ମାରିଦେବ ସେ ତ ଗାଈର ଘଷି ଗୋବରର ଏତେ ଶକ୍ତି ଅଛି ଗୋବରର ମଧ୍ୟ ଶକ୍ତି ଅଛି ଆମେ ପରୀକ୍ଷା କରିଥିଲେ ବୋଧେ ଫୋନ୍ ହେରିକା ପରୀକ୍ଷା କରିଥିଲେ କି କର୍ଣ୍ଣଫୁଲ ପରୀକ୍ଷା କରିବା ହଉ ଠିକ୍ ଅଛି
ତାହେଲେ ସେ ଗୋବର ଜଳିଗଲା, ସେ ଯେଉଁ ଶୁଖିଲା ଗୋବର ସେ ଜଳିଲା ପରେ କ'ଣ ପାଉଁଶ ହେଲା, ସେ ପାଉଁଶଟାକୁ ଆମେ ଗୁଣ୍ଡ କରିଦେଲେ, ଏଇ ତାକୁ ଛାଣିଦେଲେ କନାରେ, କଟନ କନାରେ ସେଇଟାକୁ ଛାଣିଦେଲେ, ବୋଲେ ତା ଦେହରେ ଯାହା ଯେଉଁ ଗୋଡ଼ି ହେରିକା ରାଡ଼ୁ ରାଡ଼ୁ ଅଂଶ ଥିବ ସେଟା ବାହାରି ପଡ଼ିଲା। ଏଇ ତା ଦେହରେ ଆମେ ମିଶେଇବା କର୍ପୂର ଟିକେ, କର୍ପୂର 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 ଜାଣିଛ ତ, କର୍ପୂର ପୂଜା ହୁଏ ବା ଧଳା ଧଳା ହେଇକି ବାସ୍ନା ସେଇଟା ଜଳିଥାଏ। କର୍ପୂର ଟିକେ ପକାଇଦେଲେ, ସୈନ୍ଧବ ଲବଣ ବୋଲେ କଳା ଲୁଣ ବା ସମୁଦ୍ର ଲୁଣ ତାକୁ କୁହନ୍ତି, ହଇ ତାକୁ ପକାଇକି ରଖିଲେ ଗୋଟେ ଜାଗାରେ, ତାକୁ ଦାନ୍ତ ଘଷିଲେ ସେ ସବୁଠୁ ବଢ଼ିଆ ପାଉଡ଼ର ହଇ ଦେଲେ। ତାପରେ ଆମେ କ'ଣ କଲେ, ଇଏ ସରିଗଲା, ମୁହଁ ଧୁଆ ସରିଲା, ଦାନ୍ତ ଘଷା ସରିଲା, ତାପରେ ଝାଡ଼ା ଯିବା ହଇ। ଝାଡ଼ା ଯାଇ ସାରିଲା ପରେ ଝାଡ଼ା ବସାଇକି ଆସିଲା ପରେ ସବୁବେଳେ ଝାଡ଼ା ଆମେ ଲାଟିନ୍କି ଯାଉଥିବା, ପଡ଼ିଆକୁ ନୁହଁ ହଇ, କ'ଣ ପଡ଼ିଆକୁ ଗଲେ ଆମେ ଖାଲି ପାଦରେ କେବେ ଯିବା ନାହିଁ, ଚପଲ ସବୁବେଳେ ପିନ୍ଧୁଥିବ ହଇ। ଖାଲି ପାଦରେ ଗଲେ କ'ଣ ହବ, ଜୀବାଣୁ ଆମର ପାଦ ତଳେ ଦେଇକି ଶରୀର ଭିତରେ ପ୍ରବେଶ କରିବେ। ଏକ ଦୁଇରେ ଯଦି ପଡ଼ିଆରେ ଆମେ ଝାଡ଼ା ବସିବା ତାହେଲେ ବାସ୍ନା ହବ ନା ଗନ୍ଧେଇବ, ଆମେ ଯେଉଁ ମଳତ୍ୟାଗ କଲେ ସେ ମଳଟା ବାସ୍ନା ହବ, ବାସିବ କି, ଆରେ ବାସିବ ନା ଗନ୍ଧେଇବ, ବାସିବ ଗନ୍ଧେଇବ ନା, ହଁ ତେଣୁ ଯେତେବେଳେ ଗନ୍ଧାଏ କ'ଣ କ୍ଷତି ହେଇଥାଏ ଆମର, ଆମେ ସେ ବାଟ ଦେଇକି ଯାଉଛେ ହଇ, ସେ ରାସ୍ତା ସାଇଡ଼ରେ ସବୁ ମଳତ୍ୟାଗ କରିଛନ୍ତି, ବାସ୍ନା ହେଉଥିବ ସରି ଦୁର୍ଗନ୍ଧ ହେଉଥିବ, ସେ ଯେଉଁ ଗନ୍ଧେଇବା ଦ୍ୱାରା କ'ଣ ହେଇଥାଏ ନା ଆମ ମନ ଭିତରେ ଗୋଟେ ବିତୃଷ୍ଣା ସୃଷ୍ଟି ହେଇଥାଏ, ମାନେ ଘୃଣା ଭାବନା ସୃଷ୍ଟି ହେଇଥାଏ, ହବ ନା ନାହିଁ, ମନ ଖୁସି ହେବ କି, ଆମର ବାସ୍ନାଟା ନାକରେ ଭଲ ବାସ୍ନା ବାଜିଲେ ମନ ଖୁସି ହବ ନା, ହବ ନା ନାହିଁ, ସେମିତି ଦୁର୍ଗନ୍ଧ ବାଜିଲେ ମନ କଷ୍ଟ ହବ, ମନ ଦୁଃଖ ହବ। ଆମ ଏ ଭାଇ ଶୁଣିବାଳେ, ମନ ଭିତରେ ଏକ ଯେଉଁ ଭାବନା ସୃଷ୍ଟି ହେଇଥାଏ ଦୁର୍ଗନ୍ଧ ଦ୍ୱାରା, ଅସନ୍ତୋଷ ଭାବନା ସୃଷ୍ଟି ହେଇଥାଏ, ଅସନ୍ତୋଷ ଭାବନା ସୃଷ୍ଟି ହେବା ଦ୍ୱାରା ଆମେ କ'ଣ ହେଇଥାଉ ନା ଚିଡ଼ଚିଡ଼ା ପ୍ରକୃତି ଆମର ହେଇଥାଏ, ସ୍ୱଭାବଟା ଆମର ଚିଡ଼ଚିଡ଼ା ହେଇଥାଏ, ରାଗୀ କ୍ରୋଧୀ ଘୃଣା, ତ ଏ ଭାବନା ସବୁ ମନ ଭିତରେ ସୃଷ୍ଟି ହେଇଥାଏ ହେଲା। ତ ଆମେ ଯଦି ଘର ଭିତରେ ଚଳୁଛେ, ସାଙ୍ଗସାଥୀମାନଙ୍କ ସହିତ ଚଳୁଛେ, ଆମେ ଯଦି ରାଗରେ କ୍ରୋଧରେ ବାଡ଼ିଆ ପିଟା କରିବା ତ ଆମେ ସେ କିଏ ମିଶିବେନି, ଆମକୁ କିଏ ଭଲ ପାଇବେନି, ପାଇବେ କି, ଆମେ ଅନ୍ୟମାନଙ୍କ ସହିତ ଭଲସେ କଥାବାର୍ତ୍ତା ହେବାନି, ବାଡ଼ିଆ ପିଟା କରିବା ସାଙ୍ଗସାଥୀମାନଙ୍କୁ ତ ଆମ ସାଙ୍ଗେ କେହି ମିଶିବେନି, ମିଶିବେ ମିଶିବେନି, ଆମର କେହି ସାଥି ହେବେନି, ବୁଝିଲ। ତାହେଲେ କାରଣ ହେଲା କେଉଁଠି, କାରଣ ଅଛି କେଉଁଠି ଯାଇକିରି, ଫଳ ହେଲା ଏଠି ହଇ, ବୁଝିପାରିଲେ। ତ ପ୍ରତ୍ୟେକ ଘଟଣାର ପ୍ରଭାବଟା ଏମିତି ଭାବରେ ଆମର ପଡ଼ିଥାଏ ଆଗକୁ ଆସିବା, ଏଇ ପିଲାମାନେ ଆଗକୁ ଆସିବା ଏଠି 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 ଯେଉଁଠି ଖାଲି ଅଛି ଛାଡ଼ି ଛାଡ଼ି ବସିବା, ତାହେଲେ ବୁଝିଲ ପିଲେ ଏହା ପ୍ରଭାବଟା କୁଆଡ଼େ ପଡ଼ୁଛି ଯାଇକି କେଉଁଠି, ଇଏ ହେଲା ଗୋଟେ ଗୋଟେ ପ୍ରଭାବ। ତାପରେ ଆଉ କ'ଣ ନା ଜୀବାଣୁମାନେ ସୃଷ୍ଟି ହେବେ ବାହାରେ, ଅପରିଷ୍କାର ପଦାର୍ଥ ହେଲେ ମାଛି ମଶା ହେବେ ନାଇଁ, ତ ମାଛି ମଶା ହେଲେ ତ ଆମର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ, ଯେମିତି ଡାଇରିଆ ମ୍ୟାଲେରିଆ ସୃଷ୍ଟି ହେବ, ମଶା ମାଛି ହେଲା ମାନେ ହଇ। ତାପରେ ତିନିରେ ମାନେ ବର୍ଷା ହେଲା, ସେ ଯେଉଁ ବଢ଼ିଆ ବଢ଼ିଆ ଜିନିଷ ଆମେ ଥୋଇ ଦେଇକି ଯାଇଛି ସକାଳୁ ସକାଳୁ, ସେଇଟା ବର୍ଷା ପାଣି ଦ୍ୱାରା ଗଡ଼ି ଗଡ଼ିକି କେଉଁଠି ଯାଇ ମିଶିବ, ପୋଖରୀରେ ମିଶିଲା, ନାଳରେ ମିଶିଲା, ଆମେ ସେ ପାଣିକି ବ୍ୟବହାର କଲେ ଗାଧେଇଲେ ତାହେଲେ ଆମକୁ କ'ଣ ହବ, ଆମ ଦେହ ବି ବାସିବ, ବସିବ ନା ବସିବନି, ଆମେ ସେ ପାଣିରେ ଗାଧେଇଲେ ସେ ବଢ଼ିଆ ଜିନିଷ ଆମେ ଛାଡ଼ିଛେ, ସେଇଟା ଗଲା ପାଣିରେ ମିଶିଲା, ଯାଇକି ବର୍ଷା ପାଣିରେ ଯାଇକି ପୋଖରୀ ମିଶିଲା ନାଇଁ, ତାହେଲେ ସେ ପୋଖରୀ ମିଶିଲା ସେ ବାସିବ ନା ନାହିଁ ଆମ ଦେହ,
बसवे ना ता जीवाणु थे तो आम से पाने गाधवा जो चाहे आमको रोग हम ना हेनी हम तेल आम पड़िया झाड़ा बसिक जाणीशुनिक केतगे रोग को डाकुचे आरे बाबू तू डायरिया आ मेलेरिया आ काचुकुंडिया आ पेट खराब आ ऐ जावतीय रोग को आम डाकुचे पड़िया बस डाकुचे ना डाकुचे ना हाँ तेरे आम पड़िया झाड़ा बस बा बसवा झाड़ पड़िया झाड़ा बसवा कौट बसवा लाट्रीन बसवा भेरी गुड लाट्रीन के जीवा समय रे कौन व्यवहार करवा पादर चप्पल भेरी गुड लाट्रीन बसला हाथ कौती धोवा मस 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 मिन मोर मोर पेट रे हाँ ताहले आमे को पॉइंट रे थिले फास्ट पॉइंट रे बधे अछे हई सीधा बसवा तो आमे पळिले को जाए झाड़ा बसिया जाए गले तापर गाधेबा हई तो गाधेबा जो गाधेला बेले आमे कोन करिबा जो पानी रे गाधुचे से पानी गंगा पानी रे केमति आमे गाधेबा जानछ बोले जानछ जान अभी जाना अच्छा कहल आम कौ पा गाधे गड़िया कैज गाधे हाट टिकले पोखर के कैज गाधे हाथ टिका मात्र जड़े दुईज समस्त हाथ ना कि तु तो हाथ हाँ हाथ गया समस्ते पे गाधु पोखर रे आरे गाधु टी पोखर गाधु रे बाबू तार से पोखरी पानी के आम गंगा पानी केमती करवा जान जना आम गाधवा बर्तमान गंगा नदी पोखरी की गंगा नदी करवा कार जानवर आग्रह अच्छे हाटिकले कार नहीं कि जानवर आग्रह नहीं तेल आलोचना करें कई किसी कौन पोखर पा कि गंगा नदी में पा हे गंगा नदी विषय जाच कि कई जन जान हाट किलो गंगा नदी विषय जना क्या नहीं आम पृथ्वीर पृथ्वीर आम देश कथा कह जिते सब नदी अच्छी सबुठ पवित्र नदी हूँ गंगा नदी गंगा नदी यहीपाई पवित्र जे आमर हिंदू शास्त्र रे लिखा अच्छी जे गंगा नदी बाहर कौट शिवंकर मथार ऐसी गंगा नदी ये पवित्र गंगा नदी की धरित्री की मानते स्वर्ग से थे आनी किए से पृथ्वी की ना जड़े ऋषि ऋषि जड़े आनी साधना कर शिव को तपस्या कले से हई से बहु गोटे कहानी बहुत समय लगे आम सर्ट आलोचना करे ना हूँ भगीरथी भागीरथी भगीरथ आनी भगीरथ आनी भगीरथ ना अनुसार गंगा ना है भागीरथी अये गंगा नदी हूँ पवित्र नदी से नदी में स्नान कले आम समस्त पाप नष्ट होता है पूर्वजन्मर पाप ए जन्मर पाप समस्त नष्ट होता है एवं गंगा नदी में आम पितृपुरुष हाड़ विसर्जन कले से मुक्ति पाई अये मरीगला जो अस्थि रहा विसर्जन करने द्वारा से मुक्ति पाई जम जंत्रणारु नर्करु तांको उद्धार मिलता स्वर्ग लाभ करें गंगा हूँ ये पवित्र नदी बुझे कहीं गंगा नदी विषय जानले जानले तो तेणु से पवित्र नदी की आम गंगा देवी को जदि आवाहन करवा सुमरण करवा
ତାହେଲେ ଗଙ୍ଗାଦେବୀ ଆସିବେ। ଠିକ ଅଛି, ତାହେଲେ ଆମେ ପରୀକ୍ଷା କରିବା ବର୍ତ୍ତମାନ ଆଗରେ ପରୀକ୍ଷା କରିବା ଆଗ କହିଦିଏ ତାପରେ ପରୀକ୍ଷା କରିବା। ତାହେଲେ ଆମେ ଆଞ୍ଜୁଳିରେ ପାଣି ଧରିଲେ, ଯଦି ପୋଖରୀରେ ଗାଧୋଉଛେ ସେଇ ପୋଖରୀ ପାଣିକି ଆଞ୍ଜୁଳିରେ ଧରିଲେ, ଆଞ୍ଜୁଳି ଧରିକିରି ଆମେ ତିନି ଥର କହିବା। ସଂସ୍କୃତରେ ତ ମନ୍ତ୍ର ଅଛି ଅଲଗା, ଆମେ ଓଡ଼ିଆରେ କହିବା, ହେ ଗଙ୍ଗାଦେବୀ ଆପଣ ଏହି ପୋଖରୀ ଜଳକୁ ଜଳ ମଧ୍ୟରେ ପ୍ରବେଶ କରନ୍ତୁ। ସ୍ନାନ କରିବାନି, ହେ ଗଙ୍ଗାଦେବୀ ଆଞ୍ଜୁଳି ପାଣି ଧରିଲେ ଆପଣ ଏହି ପୋଖରୀ ଜଳରେ ପ୍ରବେଶ କରନ୍ତୁ ବା ଏ ପୋଖରୀ ଜଳକୁ ଆସନ୍ତୁ। ତିନି ଥର ଏମିତି କହିଲେ ତାପରେ ପାଣି ସେଇ ଗଳିଆରେ ଛାଡ଼ିଦେଲେ, ହେଲା ବର୍ତ୍ତମାନ ଗଙ୍ଗାଦେବୀ ଆସିଗଲେ। ତ ଆମେ ସେ ପବିତ୍ର ଜଳରେ ବର୍ତ୍ତମାନ ସ୍ନାନ କଲେ। ଠିକ ଅଛି, ତାହେଲେ ଏଭଳି ଭାବରେ ଆମେ ପବିତ୍ର ଜଳ, ଯଦି ଆମେ ପୋଖରୀ ଟ୍ୟୁବୱେଲ୍ ପାଣିରେ ଗାଧୋଉଛେ, ଆମେ ଯେଉଁ ବାଲ୍ଟିରେ ପାଣି ରଖୁଛେ ସେ ବାଲ୍ଟି ଭିତରେ ସେମିତି ଆଞ୍ଜୁଳିରେ ପାଣି ଧରିଲେ ତାର ଭିତରେ ସେମିତି ଗଙ୍ଗାଦେବୀଙ୍କ ଆବାହନ କଲେ, ହେଲା କି ହେ ଗଙ୍ଗାଦେବୀ ଏହି ଜଳ ମଧ୍ୟରେ ପ୍ରବେଶ କରନ୍ତୁ, ହେଲା ତାପରେ ସେ ଛାଡ଼ିଦେଲେ ସେ ପାଣିଟା ତା ଭିତରେ, ନଦୀ ପାଣି ବର୍ତ୍ତମାନ ପବିତ୍ର ହେଇଗଲା। ଠିକ ଅଛି, ଆଉ ସେ ପାଣିରେ ଆମେ ଫୁଲ ମଧ୍ୟ ଟିକେ ନାଲି ଫୁଲ, ହଁ ଆସ ପକେଇ ପାରିବା, ହେଲା ବସ। ତାହେଲେ ଗାଧୁଆ ସରିଗଲା, ଇଏ ହେଲା ଗୋଟେ ନିୟମ ବିଷୟରେ ଆମେ ଆଲୋଚନା କଲେ, ଆର କେତେଟା ଅଛି, ଆଉ କେତେ ନିୟମ ଅଛି। ତାହେଲେ ଦ୍ୱିତୀୟ କଥା ହେଉଛି ପାଣି ପିଇବା, ଖାଦ୍ୟ ଆମେ ଯେଉଁ ଖାଦ୍ୟ ଖାଉଛେ ଜଳଖିଆ ହଉ ନହେଲେ ଭାତ ହଉ, ଖାଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇବା, କିନ୍ତୁ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା ନାହିଁ। ଠିକ ଅଛି, ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା ନାହିଁ, ପିଇଲେ କ'ଣ ହେବ ନା ଖାଦ୍ୟ ଠିକ୍ସେ ହଜମ ହେବ ନାହିଁ। ବୋଲେ ଖାଦ୍ୟ ଆମେ ଖାଉଛେ, ଅଗ୍ନି ଜଳିଲା ଖାଦ୍ୟ ହଜମ କରିବା ପାଇଁ, ଆମ ପେଟରେ ଅଗ୍ନି ଜଳିଲା ଆମେ ପାଣି ଜାଳିଦେଲେ, ନିଆଁ ଲିଭିବ ନା ନାହିଁ, ନିଆଁ ଜଳୁଛି ପାଣି ହେଲେ ନିଆଁ ଲିଭିବ ନା ନାହିଁ, ଲିଭିବ ନା ନାହିଁ, ଲିଭିବ ତ ଲିଭିଯିବ, ତେଣୁ ଆମେ ଖାଇକିରି ସାଙ୍ଗେ ସାଙ୍ଗେ ପାଣି ପିଇବା ନାହିଁ। କେତେ ସମୟ ପରେ, ଅଧଘଣ୍ଟା ପରେ ନହେଲେ ଘଣ୍ଟାଏ ପରେ, ଅଧଘଣ୍ଟା ପରେ ଯଦି ପିଇଲେ ଅଧ ଗ୍ଲାସ୍ ପିଇବା, ଘଣ୍ଟାଏ ଘରେ ପିଇଲେ ଗ୍ଲାସ୍ଟେ ପିଇଲେ। ଠିକ ଅଛି, ଖାଉଛେ ଯଦି ହଁ ତଣ୍ଟି ଶୁଖି ଶୁଖିଗଲା ତାହେଲେ ଢୋକଟେ ପାଣି ପିଇଦେଲେ, ପାଣି ଢୋକଟେ ପିଇ ଦେଇକିରି କୂଳକୁ ଯାଇକି ପାଣି ଢୋକ ପିଇଦେଲେ ମଝିରେ ଯଦି ଶୋଷ ଲାଗିଲା ତ। ଠିକ ଅଛି, ତାହେଲେ ଇଏ ହେଲା ପାଣି ପିଇବାର ନିୟମ, ଜଗୁଥିବା ପାଣି ପିଇବ, ପାଣି ପିଇବା ସମୟରେ ସବୁବେଳେ ଜଗୁଥିବା, ପାଣି କେମିତି ପିଇବା କହିଲି, ପାଣି କେମିତି ପିଇବା ହେଲା, ପାଣି କେତେବେଳେ ପିଇବା, ପାଣି କେତେବେଳେ ପିଇବା ଆଉ ପାଣି କେମିତି ପିଇବା, ତାପରେ ତିନିରେ ମେନ୍ ମିଲ୍ ଯେ ଖାଇଲେ ଦିନର ଭାତ ଯେତେବେଳେ ଖାଇଲେ, ମେନ୍ ମିଲ୍ ମୁଖ୍ୟ ମିଲ୍ ହେଇ ଖାଇଲେ, ଖାଇସାରିବା ପରେ ସାଙ୍ଗେ ସାଙ୍ଗେ କାମ କରିବା ନାହିଁ, କାହିଁକି ନା ଯେତେବେଳେ ଆମେ ଖାଦ୍ୟ ଦେଲେ ପେଟକୁ ସେ ହଜମ କରିବା ଆରମ୍ଭ କରାଇଲା, ବୋଲେ ଶକ୍ତି ଆମ ଶରୀର ଶକ୍ତି ସେଇଠି ଯାଇକି ପହଞ୍ଚିଲା ଖାଦ୍ୟକୁ ହଜମ କରିବା ସମୟ, ଆମେ ଯଦି ସେହି ସମୟରେ କାର୍ଯ୍ୟ କରିବା ତାହେଲେ ସେ ଶକ୍ତି ଆମ କାର୍ଯ୍ୟରେ ଲାଗିବ, ଯେଉଁଟା ଖାଦ୍ୟ ହଜମ କରିବା କଥା ସେଇଟା ଆମ କାର୍ଯ୍ୟରେ ଲାଗିବ ଆସିକିରି, ବୋଲେ ଖାଦ୍ୟ ଠିକ୍ସେ ହଜମ ହେବ ନାହିଁ, ବୁଝିଲା। ତେଣୁ ଦିନରେ ଖାଇସାରିଲା ପରେ ମିନିମମ୍ 15-45 ମିନିଟ୍ ଆମେ ବିଶ୍ରାମ କରିବା ଦିନ ସମୟରେ, ବୋଲେ ଆମେ ଗଢ଼ିପାରିବା ସେଇ ମଧ୍ୟ ପାରିବା, କିନ୍ତୁ ଘଣ୍ଟାକରୁ ବେଶ ସମୟ ନୁହଁ, ଏଇ 40-45 ମିନିଟ୍ ମ୍ୟାକ୍ସିମମ୍ ହେଲେ ଘଣ୍ଟେ, ବେଶୀ ସମୟ ନୁହଁ, ଇଏ ହେଲା ଦିନ କଥା ହେଇ। ତାପରେ ସେକେଣ୍ଡ ଗଲା ଥାର୍ଡ଼ ଗଲା ଫୋର୍ଥ, ଇଏ ଗଲା ଦିନ ଖାଇବା କଥା, ରାତି ଖାଇବା, ସବୁବେଳେ ରାତିରେ ଆମେ ଖାଇବାର ଖାଇବା ପରେ ଶୋଇବା ନାହିଁ, ଦିନର ଓଲଟା ହେଇକି, ଦିନରେ ଖାଇଲେ ଆମେ ବିଶ୍ରାମ ନେବା 45 ମିନିଟ୍ ଘଣ୍ଟେ ଶୋଇପାରିବା, କିନ୍ତୁ ରାତିରେ ଖାଇବାର 2 ଘଣ୍ଟା ପରେ ଶୋଇବା, କେତେ ସମୟ ପରେ ରାତିରେ ଖାଇକିରି ଆମେ କାମ କରିପାରିବା କିନ୍ତୁ ଦିନରେ ଖାଇକି ନୁହଁ,
ଆମେ 10ଟାରେ ଶୋଇଲେ 4ଟାରେ ଉଠିବା କି 4:30ରେ ଉଠିବା, ଠିକ ଅଛି? ତ 10ଟାରେ ଶୋଇବା ତାହେଲେ 2 ଘଣ୍ଟା ଫେଡ଼ି ଦିଅ 10ରୁ, କେତେ ହେଲା? 10ରୁ 2 ଗଲେ 8, ତାହେଲେ 7:30 8 ଭିତରେ ଆମେ ଖାଇଦେବା ଦରକାର, ହେଇକି ଖାଇକି 10ଟା ବେଳକୁ ଆମେ ଶୋଇବା, ବୁଝିଲା? ତାହେଲେ ଇଏ ହେଥିଲା ହେଉଛି ଆମର ସ୍ୱାସ୍ଥ୍ୟ ରକ୍ଷାର କିଛି ନିୟମ। ବୋଲେ ଏଇ ନିୟମ ଯଦି ଆମେ ପାଳନ କରିବା ତାହେଲେ ଆମର ଅସୁସ୍ଥ ହେବା ନା। ଆଉ କିଛିଟା ଜିନିଷ ଅଛି ଧ୍ୟାନ ଦେବା, ଆମର ଲୁଣ ଚିନି ଆଉ ତେଲ ପ୍ରତି, ହେଇକି ଏତକ ନିୟମ ସହିତ ଏ ତିନିଟା ଜିନିଷ ମଧ୍ୟ ଧ୍ୟାନ ଦେବା। ଆମେ ଯେଉଁ ଲୁଣ ଖାଉଛେ ସାଧାରଣତଃ ବଜାରରେ ଯେଉଁ ମାର୍କେଟରେ ଗୁଣ୍ଡ ଲୁଣ ଆସୁଛି ତାକୁ ଖାଉଥିବ, ନାଇଁ କି? ଗୁଣ୍ଡ ଲୁଣ ଖାଉଥିବ, ସେ ଗୁଣ୍ଡ ଲୁଣ ଦେଖୁଥିବ ପୁରା ଧଳା ପରିଷ୍କାର ଦିଶୁଛି, ଚକଚକ ପୁରା ଦିଶୁଛି ନା ନାହିଁ? ତେବେ ତା ଦେହରେ ପରିଷ୍କାର ହେବା ପାଇଁ କିଛି କେମିକାଲ ବ୍ୟବହାର କରାହେଉଛି। ଟିକେ ରହ, ଆସନ୍ତୁ ଆସନ୍ତୁ, ଏତେ ଜଣ ବେଶୀ ହେଇଗଲେ, ଆମେ ଛଡ଼ା ଛଡ଼ା ରହିବା କଥା କହିଥିଲୁ ନା। ତ ତା ଦେହରେ କିଛି ରାସାୟନିକ ଜିନିଷ ବ୍ୟବହାର କରାହେଉଛି ତାକୁ ପରିଷ୍କାର କରିବା ପାଇଁ, ତା ଧଳା ଦିଶିବା ପାଇଁ, ଯେଉଁଟାକି ଆମ ଶରୀର ପ୍ରତି କ୍ଷତିକାରକ ଅଟେ। ତେଣୁ ଆମେ ଗୋଟା ଲୁଣ ବ୍ୟବହାର କରିବୁ, ବଡ଼ ବଡ଼ଟା ଲୁଣ ଆସୁଛି ମାର୍କେଟରେ, ହେଲା? ଏକ ଚିନି, ଦୁଇରେ ହେଲା ଚିନି। ଚିନି ଆମେ ଖାଇବା ଦ୍ୱାରା କ'ଣ ହୋଇଥାଏ, ଚିନିକି ମଧ୍ୟ ସେମିତି ସଫା କରିବା ପାଇଁ କିଛି କେମିକାଲ ବ୍ୟବହାର କରାହୋଇଥାଏ, ପରିଷ୍କାର କରିବା ପାଇଁ, ଧଳା ଦିଶିବା ପାଇଁ। ତେଣୁ ତାକୁ ଖାଇଲେ ମଧ୍ୟ ଆମର କ'ଣ ହୋଇଥାଏ, ଶରୀର ଦୁର୍ବଳ ହୋଇଥାଏ। ଏବଂ ଚିନିଟା କ'ଣ କରିଥାଏ, ଆମ ଶରୀରରୁ କ୍ୟାଲସିୟମଟା ବାହାର କରିଦେବାରେ ସାହାଯ୍ୟ କରେ, କ୍ୟାଲସିୟମ ବାହାର କରିଦିଏ ଶରୀରରୁ, ଯେଉଁ କ୍ୟାଲସିୟମଟାକି ଆମର ହାଡ଼ ଶକ୍ତ କରିବାରେ ସାହାଯ୍ୟ କରିଥାଏ। ଯେମିତି ଆମର ଦାନ୍ତ କହିବା, ଆମର ଆଣ୍ଠୁ ଗଣ୍ଠି ଯେଉଁ ସବୁ ବିନ୍ଧା ହୋଇଥାଏ, ଦେଖୁଥିବ ଲୋକଙ୍କର ଆଣ୍ଠୁ ଅଣ୍ଟା ନାହିଁ, ବସିଲେ ଉଠିପାରିବେନି ସହଜରେ, ଭାରି କଷ୍ଟ ହେବ, ହେଇକି ଅଣ୍ଟା ଆଣ୍ଠୁ ବିନ୍ଧା ହୋଇଥାଏ ଇତ୍ୟାଦି, ସ୍ତ୍ରୀ ଲୋକମାନଙ୍କର, ବୟସ୍କ ଲୋକମାନଙ୍କର, ତାହେଲେ କ୍ୟାଲସିୟମ ଅଭାବରୁ ହୋଇଥାଏ, ଦାନ୍ତ ଶୀଘ୍ର ନଷ୍ଟ ହୋଇଯାଏ, ଦାନ୍ତ ପଡ଼ିଯାଏ। ତାହେଲେ କ୍ୟାଲସିୟମ ଆମ ଶରୀରରେ ରହିବା ଦରକାର, କିନ୍ତୁ ଚିନି ଖାଇବା ଦ୍ୱାରା ସେ ଶରୀରରୁ ବାହାର କରିଦେଇଥାଏ, ଠିକ ଅଛି? ତାହେଲେ ଚିନି ଖାଇବା ନାହିଁ। ଯଦି ଚିନି ଖାଇବାନି ତାହେଲେ ମିଠା ପାଇଁ ଖାଇବା କ'ଣ, ଗୁଡ଼ ଖାଇବା, ନହେଲେ ମିଶ୍ରି, ଭାଇ ଠିକ ଅଛି ଗଲା। ତାପରେ ଆସିଲା ତେଲ, ରେ ବାବୁ ସେନ୍ତା କାଇଁ କରୁଛୁ ରେ, ତେଲ ଯେଉଁ ଆମେ ଖାଉଛେ ଆମେ ଅଧିକାଂଶ ରିଫାଇନ୍ ଖାଉଥିବା ନାଇଁ, ସୋରିଷ ତେଲ କେତେ ଜଣ ଖାଉଛେ ଘରେ, ଘରେ ବ୍ୟବହାର ହେଉଛି ସୋରିଷ ତେଲ ରୋଷେଇରେ, ହାଟିଗଲେ ସେ ତ ରିଫାଇନ୍ଟା ଆଉ ସୋରିଷ ତେଲ କେଉଁମାନେ ବ୍ୟବହାର କରୁଛି କେହି ନାହିଁ। ଆଉ ଯେଉଁ ରିଫାଇନ୍ ତେଲ ବ୍ୟବହାର କରାହେଉଛି, ରିଫାଇନ୍ରେ ରି ମାନେ ଏଗେନ୍ ଆଉ ଥରେ, ହେଇଛି? ଫାଇନ୍ ମାନେ ପରିଷ୍କାର, ବୋଲେ ତେଲକୁ ଫାଷ୍ଟ ପେଡ଼ା ହେଇଗଲା ତାକୁ ପୁଣି ଆଉ ଥରେ ପରିଷ୍କାର କରାହେଉଛି। ସେ ପରିଷ୍କାର ପାଇଁ ତା ଦେହରେ କିଛି ରାସାୟନିକ ଦ୍ରବ୍ୟ ବ୍ୟବହାର କରାହେଉଛି, ରେ ବାବୁ ବରେ ଧୀରେ ହେଇକିରି, ତ ସେଇଟା ଆମ ଶରୀର ପାଇଁ କ୍ଷତିକାରକ ଅଟେ। ଏକ ଦୁଇରେ ଯେତେ ରିଫାଇନ୍ ତେଲ ଆମେ ଦେଖୁଛେ ସେଇଟା ପୁରା ପତଳା, ପରିଷ୍କାର ଆଉ ପତଳା, ବହଳା ନୁହଁ, ହେଇ ତ ବହଳା ଅଂଶଟା ତା ଦେହରୁ ନଷ୍ଟ ହୋଇଗଲା, ବୋଲେ ଯେଉଁଟା ମେନ୍ ଜିନିଷ ତେଲର, ବୁଝିଲ କି, ସେଇଟା ନଷ୍ଟ ହୋଇଯାଉଛି। ତେଣୁ ଆମେ ଯାହା ଖାଉଛେ ତେଲ ତା ଦେହରେ କିଛି ନାହିଁ, ତା ଦେହରେ ଯେଉଁ ଉପାଦାନ ଆମକୁ ମିଳିବା କଥା ତେଲରୁ ସେଇଟା କିଛି ଆମକୁ ମିଳୁନାହିଁ, ବୁଝିଲେ? ତେଣୁ ରିଫାଇନ୍ ତେଲ ଆମ ଶରୀର ପାଇଁ ଏତେ ଉପକାରୀ ନୁହେଁ। ସୋରିଷ ତେଲ ନାହିଁ, ସିଧାସଳଖ ଆମେ ଯାଇକି ମେସିନ୍ରେ ପେଡ଼ିକିରି ଆଣିବା, ସେଇଟା ଖାଇବା, ସୋରିଷ ନେଲେ ପେଡ଼ିକିରି ଆଣିଲେ, କି ବାଦାମ ନେଲେ ତାକୁ ପେଡ଼ିକିରି ଆଣିଲେ, ନିଜେ ଖାଇଲେ, ବୁଝିହେଲା? ତେବେ ଏତିକି ଜିନିଷ ପ୍ରତି ଯଦି ଆମେ ଧ୍ୟାନ ଦେବା ତାହେଲେ ବିଶେଷ ଭାବରେ ଆମ ଶରୀର ଅସୁସ୍ଥ ହେବ ନାହିଁ।